ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶ୍ରୀୟା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବଢ଼ିଆ ରେସିପିଟା ଗୋଟେ ସେୟାର କରିବା ପାଇଁ ଯାଉଛି। ଆପଣମାନେ ଏଇଟା ବହୁତ ସାରା ଦୋକାନରୁ କିଣିକି ଖାଉଥିବେ, କିନ୍ତୁ ୟାକୁ ଆମେ ପ୍ରଥମ ଥର ପାଇଁ ଘରେ ଚାଲନ୍ତୁ ଟ୍ରାଏ କରିକି ଦେଖିବା। ନିଶ୍ଚିତ ଭାବରେ ମୁଁ ଯେମିତି ବତଉଛି ସେମିତି କରିବେ, ତାହେଲେ ତ ଏଇଟା ବହୁତ ହି ଭଲ କି ହେବ। ତ ଫାଷ୍ଟ ମଇଦା ଗୋଟେ ବାଉଲରେ ନେଇଯିବା, ତାପରେ ସେଥିରେ 2 ଚାମଚ ଆମେ କ୍ଷୀର ପକାଇକି, ତାପରେ ଲୁଣ ଟିକେ ପକାଇକି, ତାପରେ ଆମେ ସେଥିରେ ହେଉଛି ଆମର ଯେଉଁ ଦହି ଅଛି ତାକୁ ମଧ୍ୟ 2 ଚାମଚ। ଦହିଟା ଟିକେ ଅଧିକା ପକାଇବେ ଆପଣ, କ୍ଷୀର ଯେତିକି ପକାଇଥିବେ ତାଠୁ ଟିକେ କ୍ୱାଣ୍ଟିଟି ଅଧିକ ପକାଇକି ତାକୁ ଭଲ ଭାବରେ ଚକୁଡ଼ି ନେବେ। ଚକୁଡ଼ିଲା ବେଳେ ମନେ ରଖିବେ, ମୂଳସୂରୁ ଏଥିରେ ପାଣି ୟୁଜ୍ କରିବେନି, ତେଲ ମାଧ୍ୟମରେ ହିଁ ୟାକୁ ଭଲ ଭାବରେ ଚକୁଡ଼ିବେ। ଯେତିକି ତେଲ ଦେବେ ସେତିକି ଭଲ ଚକୁଡ଼ି ହେବ ଏଇଟା। ଆଉ ଆପଣମାନେ ସୋରିଷ ତେଲ ୟୁଜ୍ ନ କରିକି ରିଫାଇନ୍ ତେଲ ହିଁ ୟୁଜ୍ କରିବେ ଏଥିରେ। ତ ତାକୁ ଆମେ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ ମୁଁ କେଉଁପରି ଭାବରେ ଚକୁଡ଼ୁଛି, ଏହିପରି ଭାବରେ ହିଁ ଚକୁଡ଼ିବେ। ତାକୁ ଭଲ ଭାବରେ ଚକୁଡ଼ିଲା ବେଳକୁ ଦେଖନ୍ତୁ ମୋର କେମିତି ଏଇଟା ଫ୍ଲଫି ହେଇଛି। ତ ଏହିପରି ଭାବରେ ସମସ୍ତେ ଚକୁଡ଼ି ନେବେ। ଦେଖିବେ ବ୍ୟାଟରଟା ଯଦି ଟିକିଏ ପାଣିଆ ହେଇଯାଇଥିବ, ତାହେଲେ ସେଥିରେ ପଛରେ ଆପଣ ମଇଦା ଆଉ ଟିକିଏ ଆଡ଼୍ କରିପାରିବେ ମଧ୍ୟ। ଦେଖନ୍ତୁ ମୋର ହେଇଗଲାଣି ଏଠି ଅଲରେଡ଼ି। ତାକୁ ଆମେ କିଛି ସମୟ ପାଇଁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଘୋଡ଼େଇକି ରଖିଲା ପରେ ଗୋଟେ ଥାଳିରେ ତାକୁ ଆମେ ହାତ ସାହାଯ୍ୟରେ ଏମିତି ମାନେ ଇଏ କରିଦେଲା ପରେ, ପତଳା କରିଦେଲା ପରେ ସେଥିରେ କଣ୍ଟା ଚାମଚରେ ହାଲକା ହାଲକା ହୋଲ୍ କରିନେବା। ଦେଖନ୍ତୁ ମୁଁ କେଉଁପରି ଭାବରେ ହୋଲ୍ କରିନେଇଛି। ଭଲ ଭାବରେ ଆକୁ ଏମିତି ହୋଲ୍ କରିନେଲା ପରେ, ଆପଣମାନଙ୍କ ଘରେ ଯଦି ମାଇକ୍ରୋ ଓଭନ୍ ନାହିଁ, ତାହେଲେ ସେଥିରେ ଆମେ ଗୋଟେ କରେଇ କିମ୍ବା ଡିକ୍ଚି ସାହାଯ୍ୟରେ ତା ଭିତରେ ପୂରେଇକି ଘୋଡ଼େଇକି ଆମେ ପିଜା ବେସ୍ଟା ରେଡ଼ି କଲା ପରେ, ତାପରେ ଯାଇକି ଆମେ ଏଠି କାଢ଼ିକି ସେଥିରେ ହେଉଛି ପିଜା ସକ୍ସ ଲଗେଇକି, ପିଜା ସକ୍ସ ଲଗେଇ ସାରିଲା ପରେ ଆମେ ତା ଉପରେ ସିମଲା ମିର୍ଚା, ଦେଖନ୍ତୁ ମୁଁ କେଉଁପରି ଭାବରେ କାଟିଛି, ସେହିପରି ଭାବରେ କାଟିକି ଗୋଟେ ଗୋଟେ କରିକି ସାଇଜ୍ କରିନେବେ। ତାପରେ ଆପଣଙ୍କ ହିସାବରେ ଆପଣ ପିଜା ବେସ୍ଟା ରେଡ଼ି କରିବେ, କେତେ ବଡ଼ ସାଇଜ୍ କରିବେ, ଛୋଟ ସାଇଜ୍ କରିବେ। ତାପରେ ମୁଁ ଏଠି ଏଇ ପିଆଜ ମଧ୍ୟ ସେହିପରି ଭାବରେ କାଟିକି ସଜେଇ ନେଇଛି। ତାପରେ ଏଥିରେ ଟମାଟୋ ମଧ୍ୟ ମୁଁ ସେହିପରି ଭାବରେ କାଟିକି ସଜେଇ ନେବି। ଆପଣମାନେ ଚାହିଁଲେ ଏଥିରେ ମକା ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଏଇଟା ନଥିଲା, ତ ମୁଁ ଏଇଟା କରିନେଇଛି। ତା ଉପରେ ଆମେ ମଜରେଲା ଚିଜ୍ ପକାଇ ନେବା। ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ଟିକେ, ଚିଲି ଫ୍ଲେକ୍ସ ପକାଇ ନେବା। ତାପରେ ହେଉଛି ଦେଖନ୍ତୁ ମୁଁ କେମିତି ସେ ହାଣ୍ଡି ଭିତରେ ଆଗରୁ ଟିକେ ଗିନାଟା ରଖିକି ଗରମ କରିନେଇଥିଲି। ତାପରେ ସେଟା ଟିକେ ଗରମ ହେଇକି ଆଗରୁ ରହିଥିବ 15 ମିନିଟ୍ ପୂର୍ବରୁ। ତାପରେ ତା ଉପରେ ଆପଣ ରଖିନେବେ। ତାପରେ ତାକୁ ଭଲ ଭାବରେ ଚାପଟା ଘୋଡ଼େଇ ନେବେ, ନହେଲେ ସେଟା ହେଉଛି ବାମ୍ଫ ବାହାରିଲେ ଆଉ ହେବନି। ଆପଣମାନେ ଚାହିଁଲେ ତା ଉପରେ ଟିକେ ତେଲ ଦେଇକି ବି ମଧ୍ୟ ବସେଇ ପାରିବେ, ନହେଲେ ବି ନାହିଁ। ଦେଖନ୍ତୁ ଆମର ଏଠି ପିଜାଟା ରେଡ଼ି ହେଇଗଲାଣି। ତାପରେ ଆପଣ ଆକୁ କାଟି ନେବେ ସାଇଜ୍ କରିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ହୋମମେଡ଼୍ ପିଜା ତିଆରି କରିକି ଦେଖନ୍ତୁ, ଦୋକାନ ଟେଷ୍ଟରୁ ବି ମଧ୍ୟ ଆହୁରି ଭଲ ଲାଗିବ। ଭିଡ଼ିଓଟିକୁ ସପୋର୍ଟ ମଧ୍ୟ କରନ୍ତୁ।